କେତେବେଳେ ଦୁଃଖ ଆସିଯାଏ, କେତେବେଳେ ସୁଖ ଆସିଯାଏ। କେହି ଜଣେ ମଣିଷ ଛାତିରେ ଚାପଡ଼ା ମାରି କହିପାରିବ ନାହିଁ, ମୋ ଜୀବନ ସାରା ମୁଁ ସୁଖରେ ଅଛି, କେବେ ଦୁଃଖ ପାଇନାହିଁ ବୋଲି। ଏବଂ କେହି ଜଣେ ମଣିଷ ବି ଛାତିରେ ଚାପଡ଼ା ମାରି କହିପାରିବ ନାହିଁ, ମୋ ଜୀବନ ସାରା ମୁଁ ଦୁଃଖ ପାଇଛି, ଟିକିଏ ବି ସୁଖ କେତେବେଳେ ପାଇନି। ନା, ମଣିଷ ଭାଗ୍ୟରେ, ମଣିଷ ଜୀବନରେ ଚକ୍ର ଭଳି ସବୁବେଳେ ଘୁରୁଥାଏ ଦୁଃଖ ଏବଂ ସୁଖ। କିନ୍ତୁ ପ୍ରିୟ ଭକ୍ତ ବନ୍ଧୁମାନେ, ତାକୁ ହିଁ ଶ୍ରେଷ୍ଠ ମଣିଷ କୁହାଯିବ ଏବଂ ସେଇ ମଣିଷ ହିଁ ପୂଜା ପାଇବାକୁ ଯୋଗ୍ୟ। କିଏ? ଯିଏ ଦୁଃଖରେ ଭାଙ୍ଗି ନ ପଡ଼ି, ଦୁଃଖରେ ମ୍ରିୟମାଣ ନ ହେଇ ଅପେକ୍ଷା କରେ। କାରଣ ଦୁଃଖ ପରେ ନିଶ୍ଚିତ ସୁଖ ଗୋଟେ ଆସିବ। ଘୁରୁଛି ନା, ଉଠାଣି ପରେ ନିଶ୍ଚିତ ଖସାଣିଟିଏ ଆସିବ। ବିଷ ପରେ ନିଶ୍ଚିତ ଅମୃତ ଥିବ। ଅମାବାସ୍ୟା ପରେ ନିଶ୍ଚିତ ପୂର୍ଣ୍ଣିମା ଆସିବ। ଭାବିବାର ନାହିଁ। ଚକ୍ର ପରା, ସମୟର ଯେମିତି ଚକ୍ର, ମଣିଷ ଜୀବନର ସେମିତି ଚକ୍ର। ଆଉ ଯିଏ ଦୁଃଖରେ ଭାଙ୍ଗି ପଡ଼େ, ଦୁଃଖରେ ମ୍ରିୟମାଣ ହେଇ ପଡ଼େ ଏବଂ ଦୁଃଖରେ ବହୁତ ହତୋତ୍ସାହ ହେଇଯାଏ, ସେ ତ ହାରିଗଲା। ଭଗବାନ ଆମକୁ ଦୁଃଖ ଦେବେ, ସୁଖ ଦେବେ, ଦୁଃଖରେ ହାରିଯିବାଟା ଉଚିତ ନୁହଁ। ଆଉ ଯିଏ ହାରିଗଲା ସିଏ କଙ୍କର, ଯିଏ ଜିତିଗଲା ସିଏ ଶଙ୍କର। ବୁଝି ହଉନି ଆଜ୍ଞା? ବୁଝେଇ ଦଉଛି। ମାର୍ବଲ ଦେଖିଥିବେ ଆଜ୍ଞା, ମାର୍ବଲ। ଯୋଉ ମାର୍ବଲ ଆପଣମାନେ ଘରେ ପକଉଛନ୍ତି, ମାର୍ବଲ ଉପରେ ଚାଲୁଛନ୍ତି, ମାର୍ବଲରେ ବଡ଼ ବଡ଼ ଠାକୁରଙ୍କର ମୂର୍ତ୍ତି ତିଆରି ହେଉଛି, ମୋଟା ମୋଟା ମୂର୍ତ୍ତି ସବୁ, ନାରାୟଣଙ୍କ ମୂର୍ତ୍ତି, ଦୁର୍ଗାଙ୍କ ମୂର୍ତ୍ତି, ହନୁମାନଙ୍କ ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ସବୁ ମାର୍ବଲରେ ତିଆରି ହେଉଛି। ହଁ, ଦିନେ ଏଇ ଯୋଉ ମାର୍ବଲ ପକେଇକି ଆମେ ଚାଲୁଛନ୍ତି, ଚାଲିବା ମାର୍ବଲ ଭଗବାନଙ୍କର ମୂର୍ତ୍ତି ହେଇଥିବା ଗୋଟିଏ ମାର୍ବଲକୁ ପଚାରିଲା, ତୋ ନାଁ ମାର୍ବଲ, ମୋ ନାଁ ବି ମାର୍ବଲ। ତୁ ଯୋଉଠୁ ବାହାରୁଛୁ, ମୁଁ ବି ସେଇଠୁ ବାହାରୁଛି। ଆଚ୍ଛା, ତୁ ବିକ୍ରି ହଉଛୁ, ମୁଁ ବି ବିକ୍ରି ହଉଛି। ତୋ ରୂପ ଦେଖିବାକୁ ଯେମିତି, ମୋ ରୂପ ଦେଖିବାକୁ ସେମିତି ବା ରଙ୍ଗ ଦେଖିବାକୁ ସେମିତି। ଆଚ୍ଛା, ମତେ କହିଲୁ, ତୁ କଟା ହଉଛୁ, ହଣା ହଉଛୁ, ମୁଁ ବି କଟା ହଉଛି, ହଣା ହଉଛି। ତତେ ଯିଏ ଯୋଉ ଲୋକ କିଣିଲା, ମତେ ବି ସେଇ ଲୋକ କିଣିଲା। ଇଏ ଭଗବାନ ଯୋଉ ମାର୍ବଲ, ସେ ମାର୍ବଲ କିଛି କହୁନି। ଏ ପାଦ ଚଲା ମାର୍ବଲ ପଚାରୁଛି, ଭାଇ, ତୋର ମୋର ତ ସବୁ ଏକା, କିନ୍ତୁ ମତେ ଭାଇ କହିବୁ, ତୁ ତ ଯାହା, ମୁଁ ତ ସେଇଆ, କିନ୍ତୁ ତୁ କାହିଁକି ଘର ଭିତରେ ସିଂହାସନରେ ବସିକି ପୂଜା ପାଉଛୁ, ମୋ ଉପରେ ଲୋକ ଗୁଡ଼ା କାହିଁ ଗୋଇଠା ମାରିକି ଚାଲୁଛନ୍ତି? କହିଲୁ, ଆ ଭିତରେ ପାର୍ଥକ୍ୟ କ'ଣ? ତୁ ଯୋଉ ମାର୍ବଲ, ମୁଁ ତ ସେଇ ମାର୍ବଲ, କିନ୍ତୁ ତତେ ନେଇକି ସିଂହାସନରେ ବସେଇକି ଅଷ୍ଟ ଐଶ୍ୱର୍ଯ୍ୟ ଦେଇ, ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ, ଫୁଲ ଦେଇ ତତେ ପୂଜା କରୁଛନ୍ତି, କିନ୍ତୁ ମୋ ଉପରେ ଗୋଡ଼ କଚାଡ଼ିକି ଚାଲୁଛନ୍ତି, ଗୋଇଠା ମାରିକି ଚାଲୁଛନ୍ତି ମୋ ଉପରେ। ପାର୍ଥକ୍ୟ କ'ଣ? କ'ଣ ପାଇଁ ଏ ଘଟଣା? ଭଗବାନ ମୂର୍ତ୍ତି ଯୋଉ ମାର୍ବଲଟି ହେଇଥିଲା, ସିଏ କହୁଛି ଆକୁ, କହିଲା, ଭାଇ ଶୁଣ, କାରଣ କ'ଣ ନା କ'ଣ ନା, ମତେ ଯେତେବେଳେ ହାତୁଡ଼ିରେ ବାଡ଼ିଆ ହଉଛି, ମୋ ନାକ ତିଆରି ହଉଛି, ମୋ ଆଖି ତିଆରି ହଉଛି, ମୋ କାନ ତିଆରି ହଉଛି, ମୋ ହାତ ତିଆରି ହଉଛି। ହଁ, ହାତୁଡ଼ିରେ ବାଡ଼େଇ ବାଡ଼େଇ କାରିଗର ତିଆରି କରୁଛି ନା? ଯେତେବେଳେ ବାଡ଼େଇ ବାଡ଼େଇ ହାତୁଡ଼ିରେ କାରିଗର ତିଆରି କରୁଛି, କଲା ବେଳେ ଯୋଉ ଖଣ୍ଡଟା ଭାଙ୍ଗି ପଡୁଛି, ତାକୁ ତଳେ ପକେଇ ଦଉଛନ୍ତି ବା ସିଏ ପାଦ ପଡ଼ିବାର ଯୋଗ୍ୟ ହେଇଯାଉଛି। ଯିଏ ନ ଭାଙ୍ଗିଲା, ସିଏ ମୋ ଭଳିଆ ମୂର୍ତ୍ତି ହେଇକି ପୂଜା ପାଇଲା। କିଛି ବୁଝି ହେଲା? ମାନେ जो टूट गया वो कंकर, जो नहीं टूटा वो भगवान शंकर। ହଁ, କେବେ ବି ଦୁଃଖରେ ଭାଙ୍ଗି ପଡ଼ନ୍ତୁନି। ଆଉ ଯଦି ଭାଙ୍ଗି ପଡ଼ିବେ, ଲୋକମାନେ ଆପଣଙ୍କୁ ପାଦ ତଳେ ରଖିଦେବେ। ଯଦି ନ ଭାଙ୍ଗିବେ ନା, ମନ୍ଦିରରେ ଶିବଲିଙ୍ଗ ହେଇକି ପୂଜା ପାଇବେ। ଲିଙ୍ଗ ଦେଖୁଛନ୍ତି ଆଜ୍ଞା? ଶିବଲିଙ୍ଗ ପଥର ଖଣ୍ଡେ। ଯୋଉ ପଥରଟା ଖଣ୍ଡ ଖଣ୍ଡ କି ଭାଙ୍ଗିଗଲା, ସିଏ ଚିପ୍ସ ହେଇଗଲା, ରାସ୍ତା ହେଇଗଲା, ତାପରେ ଲୋକ ଚାଲିଲେ ରାସ୍ତା ବନେଇକି। ଯିଏ ନ ଭାଙ୍ଗିଲା, ଗୋଟା ହେଇକି ରହିଲା, ସିଏ ମନ୍ଦିରରେ ବସିକି ଶିବ ଶଙ୍କର ବୋଲେଇଲା। जो टूट गया वो कंकर, जो नहीं टूटा वो शंकर। ଏ ତେଣୁ ଦୁଃଖରେ କେବେ ବି ଭାଙ୍ଗି ପଡ଼ିବେନି। କାରଣ ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଚକ୍ର ଭଳି ସବୁବେଳେ ଘୁରୁଥାଏ ଆମ ଜୀବନରେ, ଗୋଟିଏ ଦୁଃଖ ପରେ ଗୋଟିଏ ସୁଖ, ସୁଖ ପରେ ଦୁଃଖ। ଏହା ତ ସତ୍ୟ ଏବଂ ଏହା ହିଁ ଚିରନ୍ତନ। ଏଥିରେ କେହି କିଛି ବି କରିପାରିବେନି। ଯାହା ଲେଖା ହେଇଛି ତାହା ହିଁ ହବ, ନିଶ୍ଚିତ ଭାବରେ ହବ। ଯାହା କପାଳରେ ଯାହା ଅଛି, ଯାହାକୁ ଯାହା କରିଛି ଦୈବ, ତହୁଁ ନିକି କେବେ ଆନ ହୋଇବ? ଯାହା ଦୈବ ତିଆରି କରିଦେଇଛି, ସେଇଟା ନିଶ୍ଚିତ ହବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଦୁଃଖରେ ଭାଙ୍ଗି ପଡ଼ିବେନି ଏବଂ କପାଳରେ ଯାହା ଅଛି ସେଇଆ ହବ। ଜୀବନ୍ତ ଯମଲୋକକୁ ଯାଇକି ଦର୍ଶନ କରିଥିଲା। ଦେଖନ୍ତୁ, କିଏ ଋଷି ଥିଲେ? ଉଦ୍ଦାଳକ, ଜ୍ଞାନୀ ଋଷି, ତେଜସ୍ୱୀ ଋଷି। ତପସ୍ୟା ବଳରେ ସବୁ କିଛି ସାଧନ କରିପାରୁଥିଲେ ସିଏ। ଏତେ ବଡ଼ ଋଷି ଉଦ୍ଦାଳକ। ଗୋଟିଏ ପୁଅ, ପୁଅଟିର ନାଁ ନଚିକେତା। ଉଦ୍ଦାଳକ ଦିନେ ଗୋଟିଏ ଯଜ୍ଞ କଲେ। ଆଜ୍ଞା, ଯଜ୍ଞ କରିବାଟା ତ ନିହାତି ବିଧି, ଆମମାନଙ୍କର ନିୟମ। ଆମେ ଯେତିକି ଗୃହୀ ଲୋକ ଅଛୁ ନା, ଆମେ ସମସ୍ତେ ମନେ ରଖିବା ଉଚିତ। ଆମେ ସିନା ଘରେ ଯଜ୍ଞ କରିପାରୁନାହାନ୍ତି, କିନ୍ତୁ ଯେକୌଣସି ଜାଗାରେ ଯଜ୍ଞ ଅନୁଷ୍ଠାନଟିଏ ହଉଛି, କିଛି ନା କିଛି ଦାନ ଦେବା ନିହାତି କର୍ତ୍ତବ୍ୟ।